ପ୍ରକାଶ ଓ ରାଧାର ଅଳ୍ପ ଦିନ ତଳେ ବିବାହ ହୋଇଥାଏ। ଆରେଞ୍ଜ ମ୍ୟାରେଜ୍, କିନ୍ତୁ ଅଳ୍ପ ଦିନ ମଧ୍ୟରେ ଦୁହେଁ ଦୁହିଁଙ୍କ ଅତି ନିକଟତର ହୋଇଯାଇଥିଲେ। ରାଧା କେବେ ପୁରୀ ଯାଇନଥିଲା, ତେଣୁ ପ୍ରକାଶ ପାଖରେ ଜିଦି କଲା ପୁରୀ ବୁଲିଯିବା ପାଇଁ। ପ୍ରକାଶ ବି କଥା କାଟି ନପାରି 5 ଦିନ ପାଇଁ ଛୁଟି ନେଇ ବାଇକ୍ରେ ଦୁହେଁ ପୁରୀ ବାହାରିଲେ। ରାଧା ପ୍ରଥମ ଥର ପ୍ରକାଶ ସହ ବାହାରକୁ ଯାଉଥିବାରୁ ତା ମନ ବହୁତ ଖୁସି। କୋଣାର୍କରୁ ବୁଲାବୁଲି କରି ବାହାରିଲା ବେଳକୁ 4ଟା ବାଜି ଯାଇଥାଏ। ଯାଉ ଯାଉ ବାଟରେ ବର୍ଷା ଆରମ୍ଭ ହେଲା। ଦୁହେଁ ଗୋଟେ ଜାଗା ଦେଖି ଛିଡ଼ା ହେଲେ। ବର୍ଷା ଛାଡ଼ିବା ବେଳକୁ ରାତି 8ଟା। ପ୍ରକାଶ ଭାବିଲା ସେଠାରୁ ପଳେଇ ପୁରୀ ହୋଟେଲରେ ରାତି କାଟିବେ। ସମୁଦ୍ରକୂଳ ଝାଉଁବଣ ରାସ୍ତାରେ ଯାଉ ଯାଉ ବାଇକ୍ଟି ଖରାପ ହେଇଗଲା, ଆଉ ଷ୍ଟାର୍ଟ ହେଲା ନାହିଁ। ରାଧା ବାଇକ୍ରୁ ଓହ୍ଲାଇ ଚାରିଆଡ଼େ ଚାହିଁଲା। ଦୂରରେ ଗୋଟେ ଲାଇଟ୍ ଜଳୁଥିବାର ଦେଖାଗଲା। ରାଧା ଆଉ ପ୍ରକାଶ ବାଇକ୍କୁ ଠେଲି ଠେଲି ନେଇ ସେ ଜାଗାରେ ପହଞ୍ଚିଲେ। ସେଇଟା ଗୋଟିଏ ହୋଟେଲ ଥିଲା। ପ୍ରକାଶ ଆଉ ରାଧା ଏ ଅବସ୍ଥାରେ ହୋଟେଲଟିଏ ପାଇ ବହୁତ ଖୁସି ହେଇଗଲେ। ହୋଟେଲଟି ସମୁଦ୍ରକୂଳ ରାସ୍ତା କଡ଼ରେ ଥିଲା। ରାଧା ହୋଟେଲ ରିସେପସନ୍କୁ ଯାଇ ନିଜ ନାମ କହି ରାତିଟିଏ ପାଇଁ ରୁମ୍ ବୁକ୍ କଲା। ରିସେପସନ୍ରେ ଥିବା ଲେଡି ରିସେପସନିଷ୍ଟ ପଚାରିଲା, ଯାହା ନାମରେ ରୁମ୍ ବୁକ୍ ହେଲା ସେ ବିଲ୍ ପେଡ୍ କରିବେ ତ? ପ୍ରକାଶ କହିଲା, ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ, ଯିଏ ପେଡ୍ କଲେ ଅସୁବିଧା କ'ଣ? ରାଧା ଖୁସିରେ ଆଉ କିଛି ନ ଶୁଣି କହିଲା, ହଁ ହଁ, ମୁଁ ବିଲ୍ ପେଡ୍ କରିବି। ବାଇକ୍କୁ ଷ୍ଟାଣ୍ଡରେ ରଖି ଜିନିଷପତ୍ର ନେଇ ଦୁହେଁ ରୁମ୍କୁ ଚାଲିଗଲେ। ଡିନର କରି ଥକି ଯାଇଥିବାରୁ ଦୁହେଁ ବହୁତ ଶୀଘ୍ର ଶୋଇପଡ଼ିଲେ। ରାତି 1। ରୁମ୍ର କବାଟ ଠକ୍ ଠକ୍ ଶବ୍ଦ ହେଲା। ରାଧାର ନିଦ ଭାଙ୍ଗିଗଲା। ରାଧା ଉଠିଯାଇ କବାଟ ଖୋଲିଲା, କିନ୍ତୁ କବାଟ ପାଖରେ କେହି ନଥିଲେ। ରାଧା କବାଟ ବନ୍ଦ କରି ବେଡ୍ ପାଖକୁ ଆସିଲା। ପୁଣି ଆଉଥରେ କବାଟ ଠକ୍ ଠକ୍ ଶବ୍ଦ ହେଲା। ରାଧା ଯାଇ କବାଟ ଖୋଲିଲା। ସାମ୍ନାରେ ଲେଡି ରିସେପସନିଷ୍ଟ, ଦେହରେ ଧଳା ଲୁଗା ଆଉ କେଶ ମୁକୁଳା। ରାଧା ତାକୁ ଦେଖି ଡରିଗଲା। ସାହସ କରି ପଚାରିଲା, କ'ଣ ହେଲା? ଝିଅଟି କହିଲା, ମ୍ୟାଡ଼ାମ, ବିଲ୍ ପେଡ୍ କରିଦିଅନ୍ତୁ। ରାଧା କହିଲା, ଏତେ ରାତିରେ ଆପଣ ବିଲ୍ ନେବେ? ଝିଅଟି କହିଲା, ଆମ ହୋଟେଲର ରୁଲ୍ ମ୍ୟାଡ଼ାମ। ରାଧା ହଉ ଠିକ୍ ଅଛି କହି ପର୍ସ ଆଣିବାକୁ ବୁଲି ପଡ଼ିଲା। ହଠାତ୍ ଝିଅଟିର ଚେହେରା ଭୟଙ୍କର ହୋଇଗଲା। ଝିଅଟି ରାଧାକୁ ଧକ୍କାଟିଏ ଦେଲା। ରାଧା ଛିଟିକି ପଡ଼ି ବେଡ୍ରେ ବାଜି ତଳେ ପଡ଼ିଗଲା ଆଉ କଷ୍ଟରେ ଚିତ୍କାର କରିବାକୁ ଲାଗିଲା। ଝିଅଟି ଭୟଙ୍କର ହସ ହସି ରାଧା ପାଖକୁ ଗଲା। ରାଧାର ମୁଣ୍ଡକୁ ଧରି ବେଡ୍ରେ ଜୋରରେ ପିଟିଦେଲା। ରାଧା ଚିତ୍କାର କରି ପ୍ରକାଶକୁ ଡାକିବାକୁ ଲାଗିଲା। ତା ମୁଣ୍ଡ ଫାଟି ରକ୍ତ ବହିବାକୁ ଲାଗିଲା। ଝିଅଟି ରାଧାର ମୁହଁ ପାଖକୁ ମୁହଁ ଆଣି ଲମ୍ବା ଜିଭ କାଢ଼ି ରାଧାର ରକ୍ତକୁ ଚାଟି ପକାଇଲା। ରାଧା ଭୟରେ ଚିତ୍କାର କରୁଥାଏ। ପ୍ରକାଶ ହଠାତ୍ ଚମକି ନିଦରୁ ଉଠି ପଡ଼ିଲା। ରାଧାକୁ ଦେଖିଲା, ରାଧା ବେଡ୍ରେ ଶୋଇଥିଲା। ପ୍ରକାଶ ଗ୍ଲାସରୁ ପାଣି ପିଇ ମୁହଁର ଝାଳ ପୋଛି ଗୋଟିଏ ଦୁଃସ୍ୱପ୍ନ ଭାବି ଶୋଇଗଲା। କିଛି ସମୟ ପରେ ପୁଣି କବାଟ ଠକ୍ ଠକ୍ ଶବ୍ଦ ହେଲା। ରାଧା ବେଡ୍ରୁ ରକ୍ତାକ୍ତ ଅବସ୍ଥାରେ ଉଠିଲା। ଭୟରେ ସେ ପ୍ରକାଶକୁ ଡାକିଲା, କିନ୍ତୁ ପ୍ରକାଶ ତା ଡାକ ନ ଶୁଣିଲା ପରି ଶୋଇ ରହିଲା। କବାଟ ପାଖରୁ ଶବ୍ଦ ଆସିଲା, ମ୍ୟାଡ଼ାମ, କବାଟ ଖୋଲି ବିଲ୍ଟା ଦିଅନ୍ତୁ। ରାଧା ଭୟରେ ବେଡ୍ ଉପରେ ବସି ପ୍ରକାଶକୁ ଉଠାଇବାକୁ ଚେଷ୍ଟା କଲା। ହଠାତ୍ କବାଟ ଖୋଲି ରାଧା ସାମ୍ନାରେ ସେଇ ଭୟଙ୍କର ଚେହେରା। ରାଧା ଭୟରେ ଜୋରରେ ଚିତ୍କାର କଲା। ଝିଅଟି ରାଧାର କେଶକୁ ଧରି ଘୋଷାଡ଼ି ଘୋଷାଡ଼ି ରୁମ୍ ବାହାରକୁ ନେଇଗଲା। ରାଧାର ଚିତ୍କାର ଆଉ ଝିଅଟିର ଭୟଙ୍କର ହସ ସେ ନିଃଶବ୍ଦ ରାତିରେ ହୋଟେଲର ପ୍ରତିଟି କୋଣରେ ଗୁଞ୍ଜରିତ ହେଉଥାଏ। ଝିଅଟି ରାଧାର କେଶକୁ ଧରି ରାଧାକୁ ଫିଙ୍ଗିଦେଲା। ରାଧା ହୋଟେଲର ସାମ୍ନା କାଚକୁ ଭାଙ୍ଗି 5 ମହଲା ଉପରୁ ତଳେ ପଡ଼ିଲା। ରାଧାର ଚିତ୍କାର ସହ ସବୁ ଶେଷ। ସକାଳ 5ଟା। ପ୍ରକାଶ ନିଦ ଭାଙ୍ଗିଲା। ସେ ରାଧାକୁ ରୁମ୍ ସାରା ଖୋଜି ହୋଟେଲ ସାରା ଖୋଜିଲା, କିନ୍ତୁ ରାଧାକୁ ପାଇଲା ନାହିଁ। ରିସେପସନିଷ୍ଟକୁ ଯାଇ ପଚାରିଲା। ରିସେପସନିଷ୍ଟଟି କହିଲା, "ରାଧା ମ୍ୟାଡ଼ମ୍ ବିଲ୍ ପେଡ୍ କରି ସମୁଦ୍ର କୂଳରେ ଆପଣଙ୍କୁ ଅପେକ୍ଷା କରିଛନ୍ତି।" ଆଉ ବିଲ୍ଟା ପ୍ରକାଶ ହାତକୁ ବଢ଼ାଇଦେଲା। ପ୍ରକାଶ ହୋଟେଲ ବାହାରକୁ ଆସି ଦେଖିଲା, ରାଧା ସମୁଦ୍ର କୂଳରେ ବସିଛି। ସେ ଯାଇ ରୁମ୍ରୁ ଜିନିଷପତ୍ର ଆଣି ରାଧା ପାଖକୁ ଆସିଲା। ରାଧା ସେଇଭଳି ବସି ରହିଥାଏ। ପ୍ରକାଶ ପଛରୁ ଡାକିଲା, "ରାଧା, ରାଧା!" ଡାକ ନ ଶୁଣିବାରୁ ପ୍ରକାଶ ରାଧାର କାନ୍ଧରେ ହାତ ପକାଇଦେଲା। ରାଧାର ରକ୍ତାକ୍ତ ଶରୀରଟି ସେଇଠି ଗଡ଼ି ପଡ଼ିଲା। ପ୍ରକାଶ ଚିତ୍କାର କରି ଉଠିଲା। ଚାରିଆଡ଼େ ଚାହିଁଲା, କିନ୍ତୁ କେହି ନଥିଲେ। ସେ ହୋଟେଲଟି ବି ନଥିଲା। ପ୍ରକାଶ ପକେଟରୁ ବିଲ୍ଟି କାଢ଼ି ଦେଖିଲା। ରକ୍ତରେ ଲେଖାଥିଲା, "ବିଲ୍ ପେଡ୍"। ନାମ ଥିଲା ଲେଟ୍ ରାଧାରାଣୀ ମିଶ୍ର। ଆଉ ତଳେ ଲେଖାଥିଲା, "ୱାନ୍ ନାଇଟ୍, ୱାନ୍ ଲାଇଫ୍"।